ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖଗେଶ୍ୱର, ଜଣେ ବିଶିଷ୍ଟ କବି, ଯାହାଙ୍କର ଏକ କବିତା ସଂକଳନ ମୋର ହସ୍ତଗତ ହେଇଛି। ସେଇ କବିତା ସଂକଳନଟିର ଶୀର୍ଷକ ଚେନ୍ନାଇ ହସ ପାଇଁ। ଆସନ୍ତୁ ଦେଖିବା ସେ ସଂକଳନ ଭିତରେ କ'ଣ କ'ଣ ସବୁ କବିତା ରହିଛି, କେତେ ପୃଷ୍ଠାର ସମ୍ବଳିତ ସେ କବିତା ସଂକଳନଟି ହୋଇଛି ଏବଂ ତା'ର ପରିପାଟି କେମିତି ହେଇଛି, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। କବିତା ସଂକଳନଟିର ନାମ ଚେନ୍ନାଇ ହସ ପାଇଁ, କବି ପୀତାମ୍ବର ମହାପାତ୍ର। 104 ପୃଷ୍ଠା ସମ୍ବଳିତ ଏହି ପୁସ୍ତକ, କବିତା ପୁସ୍ତକ ବା କବିତା ସଂକଳନ, ଅତ୍ୟନ୍ତ ସୁନ୍ଦର ପରିପାଟିରେ ସଜ୍ଜିତ ହୋଇଛି ଏହି ସଂକଳନଟି। ଏହି ସଂକଳନ ଭିତରୁ ମୁଁ ପୃଷ୍ଠା ଲଉଟଉ ଲଉଟଉ ମୋ ଆଖିକୁ ଆସିଲା ଏକ କବିତା। କବିତାର ଶୀର୍ଷକ ରହିଛି ମାଟି। ମାଟି ସମସ୍ତଙ୍କର ଜୀବନର ଉତ୍ସ। ମାଟି, ମାଟିକୁ ମା ସଦୃଶ ଆମେ ମାନିଥାଉ। ଏହି ମାଟିରେ ଆମେ ପ୍ରତିପାଳିତ ହୋଇଥାଉ। ଏ ମାଟି ବିନା ସତରେ ଜୀବଜଗତ ସମ୍ଭବ ନୁହେଁ। ତେଣୁ ଆସନ୍ତୁ ଶୁଣିବା ଏହି ମାଟି ଶୀର୍ଷକ ଏକ କବିତା। ମାଟିକୁ ଭାଗ କରିବାର ଅର୍ଥ ନିଜ ଦେହକୁ ଚିରିବା। ମାଟିକୁ ଭାଗ କରିବାର ଅର୍ଥ ନିଜ ଦେହକୁ ଚିରିବା। କେଉଁ ଅନନ୍ତ କାଳରୁ ଏ ମାଟି ଅଛି, କେଉଁ ଅନନ୍ତ କାଳରୁ ଏ ମାଟି ଅଛି, ଥିବ ବି ଆଗକୁ। କିଏ ଭାଗ କରିଛି ମାଟିକୁ ମଣିଷ ବ୍ୟତୀତ? କିଏ ଭାଗ କରିଛି ମାଟିକୁ ମଣିଷ ବ୍ୟତୀତ? ମାଟି ପାଇଁ କେତେ ଯୁଦ୍ଧ, ମାଟି ପାଇଁ କେତେ ଯୁଦ୍ଧ, କେତେ ବିଭୀଷିକା, କେତେ ରକ୍ତପାତ, ମହାଭାରତ। କିନ୍ତୁ କିଏ ନେଇଯାଇଛି କି ମାଟିକୁ? ଦି ଦିନର ଅତିଥି ଏଠି ମଣିଷ, ଅଥଚ ଦୁର୍ବାର ନିଶା ମାଟିକୁ ଭାଗ ଭାଗ କରିବାରେ। କ୍ଷମତାନ୍ଧ ମଣିଷ ବୁଝେନା ମାଟିକୁ, ବୁଝେନା ନିଜକୁ। ଏ ମାଟି କ'ଣ ନ ଦେଇଛି ଆମକୁ? ଏ ମାଟି କ'ଣ ନ ଦେଇଛି ଆମକୁ? ସବୁଜ ଧାନ କ୍ଷେତ, ଗହମ କିଆରି, ଗଛ ଗଛ ବୃକ୍ଷ ତରୁ ତୃଣଠୁ, ଗଛ ବୃକ୍ଷ ତରୁ ତୃଣଠୁ ପାହାଡ଼ ନଦୀ ସମୁଦ୍ର, ପାହାଡ଼ ନଦୀ ସମୁଦ୍ର, ଫୁଲ ଫଳରେ ଭରପୁର ଏ ମାଟି ଦେଇଛି ସୁନ୍ଦର ଜୀବନ। ଏହି କବିତାଟିର କିଛି ଅଂଶ ମୁଁ ଆପଣମାନଙ୍କୁ ଶୁଣେଇଲି। ନିଶ୍ଚିନ୍ତ ଆପଣମାନେ ଏ ପୁସ୍ତକଟି ଯଦି ପଢ଼ିବା ପାଇଁ, ଯଦି ଏ ସଂକଳନଟି ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଉପଲବ୍ଧ ହୋଇପାରିବ। ଏଥିପାଇଁ କବି ମହାଶୟଙ୍କର ଟେଲିଫୋନ୍ ନମ୍ବର ମୁଁ ମୋର ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ନିଶ୍ଚିନ୍ତ ଉପଲବ୍ଧ କରିପାରିବେ, କବିତାଟିକୁ, କବିତା ସଂକଳନଟିକୁ ପାଇପାରିବେ। ଏତିକି ଆଶା କରି ରହୁଛି। ଆପଣମାନେ ଆମ ଚ୍ୟାନେଲକୁ ନିୟମିତ ଦେଖନ୍ତୁ, ନୂଆ ନୂଆ କବିମାନଙ୍କ ସହିତ ପରିଚିତ ହୁଅନ୍ତୁ। ଆମ ଓଡ଼ିଶାରେ ଅନେକ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ଖୋଜିକି ଆଣିବାର ପ୍ରୟାସ ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ। ଆଉ ଏକ ଅଧ୍ୟାୟର ଅପେକ୍ଷାରେ ନୂତନ କବି, ନୂତନ କବିତାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।